ହ୍ୟାଲୋ ଏଭ୍ରିୱାନ୍। ମୁଣ୍ଡ ବିନ୍ଧିବା ଗୋଟେ ସାଧାରଣ ଲୋକର ଜୀବନକୁ ଅତି ଜଟିଳ କରିଥାଏ। ମୁଣ୍ଡ ବିନ୍ଧାର ବହୁତ କାରଣ ଥାଏ। ସବୁବେଳେ ପେସେଣ୍ଟ ମାନଙ୍କ ମନରେ ଗୋଟେ ସନ୍ଦେହ ଥାଏ କି ମୋର ସବୁବେଳେ ମୁଣ୍ଡ ବିନ୍ଧୁଛି, କଣ ଏହା ବ୍ରେନ୍ ଟ୍ୟୁମର କି? ଏ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ସତରେ ଯଦି ଜଣଙ୍କର ସବୁବେଳେ ମୁଣ୍ଡ ବିନ୍ଧୁଛି ଏବଂ ସେ ଜାଣିପାରୁନି, ଲୋକାଲ ମେଡିସିନ ସପରୁ ମେଡିସିନ ଖାଇକି ତାହା ସେ ଟେମ୍ପୋରାରୀ ପେନ୍ କମେଇ ଦଉଛି ଏବଂ ଲେଟର ଷ୍ଟେଜରେ ଏହା ଏକ ସିଭିୟର ବ୍ରେନ୍ ଟ୍ୟୁମର ରୂପ ନେଇପାରେ। ତେବେ ଆଜି ଭିଡ଼ିଓରେ କଥା ହେବା ବିଭିନ୍ନ ପ୍ରକାର ମୁଣ୍ଡବିନ୍ଧାର କାରଣ କ'ଣ, ବ୍ରେନ୍ ଟ୍ୟୁମରର ଲକ୍ଷଣ କ'ଣ ଏବଂ ଏହାର ପ୍ରକୃତ ଟ୍ରିଟମେଣ୍ଟ କ'ଣ। ତେବେ ଆପଣ ଦେଖିବେ, ମୁଣ୍ଡବିନ୍ଧାର ଦୁଇଟି ମୁଖ୍ୟ କାରଣ ଥାଏ। ଗୋଟେ ହେଉଛି ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ। ପ୍ରାଇମେରୀ ମାନେ କ'ଣ? ଯୋଉଥିରେ କିଛି କାରଣ ନଥିବ, ଯୋଉଟା ମୋଷ୍ଟଲି ମେଡିକାଲ ଟ୍ରିଟମେଣ୍ଟରେ ଭଲ ହୋଇଯାଏ, ଯୋଉଥିରେ ବ୍ରେନ୍ ଭିତରେ କିଛି ରୋଗ ନଥାଏ। ଟେନସନ ଟାଇପର ହେଡାକ୍, ମାଇଗ୍ରେନ୍ ହେଇପାରେ, ସାଇନୋସାଇଟିସ୍ ହେଇପାରେ, ନେକ୍ର କିଛି ପ୍ରୋବ୍ଲେମ ଥିଲେ ମଧ୍ୟ ହେଇପାରେ। ସେକେଣ୍ଡାରୀ କ'ଣ ନା ବ୍ରେନ୍ ଭିତରେ ଯଦି କୌଣସି ଟ୍ୟୁମର ଥିବ, ହଁ, ବ୍ରେନ୍ ଭିତରେ କିଛି ଟ୍ୟୁମର ଥିବ, କିଛି ଷ୍ଟ୍ରୋକ୍ ଥିବ, ଇନଫେକ୍ସନ ଥିବ, ତାହେଲେ ଆମେ ତାକୁ କହନ୍ତି ସେକେଣ୍ଡାରୀ ଟାଇପର ହେଡାକ୍। ଓକେ, ତେବେ ସେକେଣ୍ଡାରୀ ଟାଇପର ହେଡାକ୍ର କାରଣ କ'ଣ ନା ଟ୍ୟୁମର, ଷ୍ଟ୍ରୋକ୍, ବ୍ରେନ୍ ଭିତରେ କିଛି ଇନଫେକ୍ସନ ଥିଲେ। ତେବେ ପ୍ରାଇମେରୀ ହେଡାକ୍ କେମିତି ପେସେଣ୍ଟ ଗୋଟେ ପ୍ରେଜେଣ୍ଟ କରେ ନା ଯଦି ଜଣେ ପେସେଣ୍ଟ କହୁଛି, ମୋର ଆଖି ଚାରି ପାଖରେ ପେନ୍ ହଉଛି, ନାକ ପାଖରେ ପେନ୍ ହଉଛି, ଗାଲରେ ହାତ ମାରିଲେ ଦରଜ ଲାଗୁଛି, ଜ୍ୱର ହଉଛି ଏବଂ ଏହା ଏକ ସାଇନସ୍ ପ୍ରୋବ୍ଲେମ ପରେ, ତାଙ୍କୁ କୁହନ୍ତି ସାଇନୋସାଇଟିସ୍। ଓକେ, ଜଣକେ କହୁଛି, ମୋ ମୁଣ୍ଡଟା ପୁରା ଚାରି ପାଖରେ ବିନ୍ଧୁଛି। ଜଣେ ଯଦି କହୁଛି, ମୋ ମୁଣ୍ଡଟା ପୁରା ଚାରି ପାଖରେ ବିନ୍ଧୁଛି, ତାହା ଏହା ହେଇପାରେ ଟେନସନ ଟାଇପର ହେଡେକ୍। ଟେନସନ ଟାଇପର ହେଡେକ୍, ବହୁତ ସମୟ କାମ କଲେ, ବହୁତ ଷ୍ଟ୍ରେସ୍ ନେଲେ ଏ ଟେନସନ ଟାଇପର ହେଡେକ୍ ହୋଇଥାଏ। ଏକ ଟ୍ରାଇସାଇକ୍ଲିଂ ଆଣ୍ଟି ଡିପ୍ରେସନ ଡ୍ରଗ୍ ବହୁତ ଭଲ କାମ କରେ। ଆଉ ଗୋଟେ ହେଲା, ଜଣଙ୍କର ପୁରା ଫାଳିକିଆ ପେନ୍ ହଉଛି ତାହାକୁ ଏବଂ ଧକ ଧକ ପେନ୍ ହଉଛି, ଲାଇଟ୍ ବେଶୀ ଲାଇଟକୁ ଗଲେ ପେନ୍ ହଉଛି, ବେଶୀ ସାଉଣ୍ଡ ଶୁଣିଲେ ପେନ୍ ହଉଛି, କୌଣସି ସମୟରେ ଗ୍ୟାସ୍ ବେଶୀ ଭରିଗଲେ ପେଟରେ ଏହା ମଧ୍ୟ ପେନ୍ ହଉଛି, ତାକୁ ମାଇଗ୍ରେନ୍ ବା ଅର୍ଦ୍ଧକପାଳି ଯୋଉଟାକୁ ଓଡ଼ିଆରେ କହନ୍ତି। ଏ ମାଇଗ୍ରେନ୍ ଉପରେ ମୋର ଭିଡ଼ିଓ ଅଛି, ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହଉ, ଲାଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଥିରେ କି ଆପଣଙ୍କର ଆଖି ଚାରି ପାଖରେ ପେନ୍ ହଉଥିବ, ଆଖି ଚାରି ପାଖରେ କିଏ ଗୋଟେ ଛୁରୀ ଭୁସି ଦଉଛି କି ଛୁଞ୍ଚି ପୁରେଇ ଦଉଛି, ସେଇ ଟାଇପର ବହୁତ ସିଭିୟର ପେନ୍ ଥାଏ, ତାକୁ କହନ୍ତି କ୍ଲଷ୍ଟର ହେଡାକ୍। ତାକୁ କହନ୍ତି କ୍ଲଷ୍ଟର ହେଡାକ୍। ଏଥିପାଇଁ ଆପଣଙ୍କୁ ହସ୍ପିଟାଲରେ ଆଡମିସନ ହେବାକୁ ପଡ଼ିବ ଓ ଏହା ଟ୍ରିଟମେଣ୍ଟ ହେଉଛି ଅକ୍ସିଜେନ। ରିମେମ୍ବର, ଏଇ କ୍ଲଷ୍ଟର ହେଡାକ୍ ରେୟାର ହେଇପାରେ, କିନ୍ତୁ ଏହା ସିଭିୟର ରୂପ ନେଇପାରେ। ମାଇଗ୍ରେନର ଟ୍ରିଟମେଣ୍ଟରେ ମୁଁ ଅଲରେଡି କହିଛି, ଆମକୁ ସବୁଦିନ ଆକ୍ୟୁଟ ଷ୍ଟେଜରେ ଟିପିକାଲ ପେନ୍ କମ୍ ହେବା ପାଇଁ ଆମେ ଗୋଟେ ଔଷଧ ଦଉ, ଟ୍ରିପ୍ଟାନ୍ ଗ୍ରୁପର ଔଷଧ, ଏବଂ ଅନ୍ୟ ସବୁବେଳେ ରୋଗ ନ ହେବା ପାଇଁ ପ୍ରୋଫାଇଲାକ୍ସିସ୍ ଟାଇପର ଗୋଟେ ଟ୍ରିଟମେଣ୍ଟ ଦିଆ। ତେବେ ଏବେ ସେକେଣ୍ଡାରୀ ହେଡାକ୍, ଯୋଉଟା କି ବହୁତ ମନରେ ପ୍ରଶ୍ନ ଥାଏ, ଟ୍ୟୁମର। ବ୍ରେନ୍ ଟ୍ୟୁମର ଛୋଟଠାରୁ ଆରମ୍ଭ କରି ବୁଢା ଯାଏ କୌଣସି ବୟସର ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାରର ବ୍ରେନ୍ ଟ୍ୟୁମର ଅଛି। ତ ବ୍ରେନ୍ ଟ୍ୟୁମରର ସିମ୍ପଟମ୍ କେବଳ ମୁଣ୍ଡ ବିନ୍ଧିବା ନୁହଁ, ତାହା ସହିତ ଆପଣଙ୍କର ପ୍ରୋବ୍ଲେମ ହବ, ବାତ ହୋଇପାରେ, ଭିଜୁଆଲ ପ୍ରୋବ୍ଲେମ, ଗୋଟେ ବସ୍ତୁ ଦୁଇଟା ଲେଖା ଦେଖାଯାଇପାରେ, ତା ସହିତ ଆପଣଙ୍କୁ ବାନ୍ତି ବି ହେଇପାରେ, ପ୍ରୋଜେକ୍ଟାଇଲ ଟାଇପର, ମାନେ ବାନ୍ତି ଦୂରକୁ କେମିତି ଛାଟି ହେଇକି ପଡ଼ିବ, ବାନ୍ତି ସବୁବେଳେ ଲାଗିପାରେ କିନ୍ତୁ ବାନ୍ତି ବି ନ ହେଇପାରେ, ଏବଂ ଆପଣଙ୍କ କଥା କହିବାରେ ପ୍ରୋବ୍ଲେମ ହେଇପାରେ ଏବଂ ଆପଣଙ୍କର ମନେ ରଖିବା ଶକ୍ତି ହ୍ରାସ ହେଇପାରେ ଏବଂ କୌଣସି ୱିକନେସ୍, ଆପଣଙ୍କ ହାତ ହଉ, ଗୋଡ଼ ହଉ, ଏଥିରେ ୱିକନେସ୍ ଦେଖାଯିବ, ପାରାଲିସିସ୍ ଭଳିଆ ଫିଲ୍ ହେଇପାରେ। ଏହା ସବୁ ହେଉଛି ବ୍ରେନ୍ ଟ୍ୟୁମର ଲକ୍ଷଣ। ତ ଯଦି ଆପଣଙ୍କ ମୁଣ୍ଡ ବିନ୍ଧୁଛି, ମାସରୁ 3ରୁ ଅଧିକ ଥର ବିନ୍ଧୁଛି, ସେ ଯୋଉ ବି କାରଣ ହେଇଥାଉ, ଗୋଟେ ଡକ୍ଟରଙ୍କ ପାଖକୁ ଦେଖାନ୍ତୁ, ତାହାର ପ୍ରକୃତ ଟ୍ରିଟମେଣ୍ଟ କରାଇ ନିଅନ୍ତୁ, ପ୍ରପର ଡାଇଗ୍ନୋସିସ୍ କରାଇ ଦିଅନ୍ତୁ। ଯଦି ବ୍ରେନ୍ ଟ୍ୟୁମର ସସ୍ପେକ୍ଟ ଆସୁଛି, ସିଟି କିମ୍ବା ଏମ୍ଆର୍ଆଇ କରି ଆମେ ଇୟର୍ଲି ଷ୍ଟେଜ୍ ଯଦି ଡାଇଗ୍ନୋସିସ୍ କରିଦେବା, ବଡ଼ ବଡ଼ ସର୍ଜରୀରୁ ବଞ୍ଚିପାରିବା। ଏ ସର୍ଜରୀ ଦରକାର ହୁଏ, ତାହା ଇୟର୍ଲି ଷ୍ଟେଜ୍ରେ ଆମେ ଟ୍ରିଟମେଣ୍ଟ କଲେ ଆମ ଜୀବନ ହୁଏତ ବଞ୍ଚିପାରେ। ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଥାଏ ମୁଣ୍ଡ ବିନ୍ଧିବା ଉପରେ, ତାହେଲେ କମେଣ୍ଟ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.